ଆଉ ମୁଁ ନନ୍ଦିତା, ଯାହାଙ୍କ ସହିତ ଆଜି ଏଠି ମୋର ବାହାଘର ହେଇଥାନ୍ତା, ସିଏ ବାଧ୍ୟ ହୋଇ ମୋତେ ଛାଡ଼ିକି ଚାଲିଗଲେ। ଅର୍ଜୁନ, ଇଏ ପୁଣି ଏଠି? ବିଜୟ ଟିକେ ଚୁପ୍ କର, ଘରେ ପୂଜା ହେଉଛି ଆଉ ନନାଙ୍କ ସାମ୍ନାରେ ସେମିତି କିଛି ତାମସା କରନି। ଆରେ ଆସ ଆସ, ତମେ ଦୁଇ ଜଣଙ୍କୁ ଆମେ ଅପେକ୍ଷା କରିଥିଲୁ, ଆ ବାବା ଏଇଟା ବସ। ମା, ମୁଁ ଟିକେ ଗୋଡ଼ ଧୋଇକି ଆସୁଛି। ହଉ ନନ୍ଦିତା, ତୁ ବି ଯା ଗୋଡ଼ ଧୋଇକି ଆସିଯିବ। ତିତ୍ଲି, ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।